ଚକି ନିକଟରୁ ଆନ୍ଦୋଳନରତ ଡ୍ରାଇଭରମାନଙ୍କୁ ଉଠାଇ ନେଲା ପୋଲିସ। ଜଗତସିଂହପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଡ୍ରାଇଭରମାନେ ପାରାଦୀପ ଦୋଛକି ନିକଟକୁ ଆସି ରାସ୍ତାରେ ଆନ୍ଦୋଳନ କରିଥିଲେ। ରାସ୍ତାରେ ଯାଉଥିବା କିଛି ଟ୍ରକ୍ଗୁଡ଼ିକୁ ଡ୍ରାଇଭରମାନେ ଅଟକାଇବା ସହ ଆମେ ଆନ୍ଦୋଳନ କରୁଛୁ, ତମେ କ'ଣ ପାଇଁ ଗାଡ଼ି ଚଲାଉଛ ବୋଲି କହି ବିରୋଧ କରିଥିଲେ। ତେବେ ଡ୍ରାଇଭରଙ୍କ ବିରୋଧକୁ ଦେଖି ପୋଲିସ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛି। 15ରୁ ଉର୍ଦ୍ଧ୍ୱ ଡ୍ରାଇଭରଙ୍କୁ ଉଠାଇ ନେଇଥିବା ବେଳେ ଅନ୍ୟ ଡ୍ରାଇଭରଙ୍କୁ ସେଠାରେ ଘୋଡ଼ାଉଥିବା ରାଜରାସ୍ତାରେ ନଜର ଆସିଛି। ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ।